ଆଜ୍ଞା, ଏଇ ପିଲାଟି ଦିନେ ସାରଙ୍କୁ କହୁଥିଲା, ଆ ତାହେଲେ ଆପଣ ତ ଖାଲି ପାନ ଖାଉଛନ୍ତି, ଆମେ ଆପଣଙ୍କୁ ଦେଖିକି କ'ଣ ଶିଖିବୁ? ଆଲୋ ଝିଅ, ସାର୍ ଯୋଉ ଏତେ କଷ୍ଟ କରିକି ବ୍ଲାକବୋର୍ଡରେ ଲେଖୁଛନ୍ତି, ଲେଖାଟା ତ କାହିଁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି। ପାନ କିଆଟା ଭାରି ଚିକି ଗଲୁ। ଦିନେ ସାର୍ ୟାଙ୍କ କ୍ଲାସରେ ପଢଉଥିବା ସମୟରେ ଗୋଟେ କଲ୍ ଆସିଲା। ତେଣୁ ସାର୍ ବାହାରକୁ ଯାଇ 2 ମିନିଟ୍ ଖଣ୍ଡେ କଥା ହୋଇ ଆସିଲେ। ଏଇ ପିଲାଟି କ'ଣ କଲା ନା, ତାଙ୍କ ସାହିରେ ଯାଇ ପ୍ରଚାର କରିଦେଲା ଯେ ସାର୍ ପଢଉଥିବା ସମୟରେ ଗପୁଛନ୍ତି। ହଇରେ ଝିଅ, ତମେ ଯୋଉ ସବୁଦିନ କ୍ଲାସରେ ଆସି ଗପସପ କରୁଛ, କେଞ୍ଚା କେଞ୍ଚି ହଉଛ, ସେଇଟା ତ ଯାଇ ସାହିରେ ପ୍ରଚାର କରୁନ। ଖାଲି ସାର୍ଙ୍କର ଦୋଷ ବାହାର କରି ଜାଣିଛ। ଆଜ୍ଞା, ଦିଦି ଯୋଉ ସବୁଦିନ ସଜବାଜ ହୋଇ ଆସୁଛନ୍ତି, ତାଙ୍କୁ ଦେଖି ଏ ପିଲାଟି ନିଜେ ସଜବାଜ ହବା ଶିଖିଗଲା, କିନ୍ତୁ ଦିଦି ପଢ଼ଉଥିବା ପାଠକୁ ଜମାରୁ ଶିଖିପାରିଲା ନାହିଁ। ଆବେ ପାଠ ପଢ଼ବେ, ପାଠ ପଢ଼, ଭାଗ୍ୟ ବଦଳିଯିବ। ଖାଲି ରୂପ ବଦଳିଲେ କ'ଣ ହବ?